ଏହି ସପ୍ତାହରେ କ'ଣ ଘଟିଛି ଆମ ଜିଲ୍ଲା ସହରରେ ଆସନ୍ତୁ ଜାଣିବା। ଧରାବତରଣ କଲେ ମା ଅନ୍ନଦାତ୍ରୀ। ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଦକ୍ଷିଣ ରାଉରକେଲା। ଆସନ୍ତା 23ରେ ମେଲଣ ପର୍ବ। ଚଳିତ ବର୍ଷ 136ଟି ମଣ୍ଡପରେ ପୂଜା ପାଉଛନ୍ତି ଅନ୍ନଦାତ୍ରୀ। ଛେଣ୍ଡସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଲା NQS ପ୍ରମାଣପତ୍ର। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏହା ପ୍ରଦାନ କରାଯାଇଛି। ଜେଲ୍ ରୋଡ୍ ସ୍ଥିତ ରେନବୋ ଆଇସ୍କ୍ରିମ୍ କାରଖାନାରେ ଚଢ଼ାଉ। 1 କ୍ୱିଣ୍ଟାଲ ଆଇସ୍କ୍ରିମ୍ ନଷ୍ଟ କରାଗଲା। ବିନା ଲାଇସେନ୍ସରେ ଅପରିଷ୍କାର ପରିବେଶରେ ଚାଲିଥିଲା ଆଇସ୍କ୍ରିମ୍ ତିଆରି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୁବକଙ୍କ ମୃତ୍ୟୁ। ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଜଙ୍ଗଲ ରାସ୍ତାରେ ବିଛାଇଥିଲେ ଲ୍ୟାଣ୍ଡମାଇନ୍। ମୃତକ ଯୁବକ ହେଲେ ଜରେକେଲା ଥାନାର ସୁନୀଲ ସୋରେନ। ଯୁବକ ଜଣକ ଶାଳପତ୍ର ତୋଳିବା ଲାଗି ସାମଠା ଜଙ୍ଗଲକୁ ଯାଇଥିଲେ। ପୁଣି କନାକୁଣ୍ଡରେ ଅଘଟଣ। ଗତ 13 ତାରିଖରେ କନାକୁଣ୍ଡରେ ବୁଡ଼ି ନିଖୋଜ ଯୁବକଙ୍କ ମୃତଦେହ 30 ଘଣ୍ଟା ପରେ ଉଦ୍ଧାର ହୋଇଛି। ମୃତକ ହେଲେ ବିଶାଖାପାଟଣାର ସାତ୍ୱିକ କଞ୍ଚପତି। ଚଣ୍ଡିଗଡ଼ରେ ରାଉରକେଲା ଶ୍ରମିକଙ୍କ ମୃତ୍ୟୁଦେହ ଆଣିବାକୁ ବିଧାୟକ ସହଯୋଗ ଲୋଡ଼ିଲେ ପରିବାର। ମୃତକ ହେଲେ ସେକ୍ଟର 2 ଅଞ୍ଚଳର ଘୋଡ଼ାବନ୍ଧ ବସ୍ତିର ସୁଦୀପ। ନଭେମ୍ବର 12ରେ ହେବାକୁ ଯାଉଛି RSPର ସ୍ୱୀକୃତିପ୍ରାପ୍ତ ନିର୍ବାଚନ। 15 ତାରିଖ ଦିନ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ। ଶୁଭ ରବିବାର।